କିଛି ହବ ନାଇଁ କି ବାଣ ତମେ ହାତ ଦିଅନି ବା 1 2 3 Happy birthday to you Happy birthday to you Happy birthday dear Happy birthday Happy birthday to you କହୁଛି କି ନାଇଁ ଭାରି ଗଲେ ମନ ମୁझे ତାକୁ ଛୁରୀରେ ବାଗର ବାହାରି ना चॉकलेट दे ଗାଠି ଗାଠି ये चॉकलेट हम खाएंगे चॉकलेट दे ଚକଲେଟ ନୁହଁ ସେ ଏଇଟା ବେରିଜ ମୋଡ तू खाएंगे ଅଜୟ ଜମା ସେମିତି ହବନି ଚୁପଚାପ ବସିବୁ ଜମା ସେମିତି ହବନି ଏଟା ଅସନା ହବ ଅସନା ହବ ମାନେ ମୁଁ କହିଲି ଦେଖାଯିବ हैप्पी बर्थडे କାନୁ ଏଇନା ଖାଇନି ଖାଇଛୁ କେଟା ଥିଲା ଏଇଟା ଥିଲା कोटे खाइला ଅଧା ଅଧା ଖାଇବା ତାକୁ ଅଧା ଦେଇ ଦେ ହଉ ସିଓର ତ ମୁଁ କାନୁ ଖାଇଛୁ ଠିକ ଅଛି ଦେ ଖାଇବା ଅଳ୍ପ ଖା ରଖିଥା ପଛରେ ଖାଇବା ଏବେ କେକ୍ ଅଟା ଖାଉ